ବର୍ତ୍ତମାନ ଦେଖୁଛୁ ଯେ ରାସ୍ତା 4-5 ଥର ହେଲା ନା ଇଲେକ୍ସନ୍, ଆମ କେହି କଥା ନାହିଁ ଶୁଣିଲେ। ଏ ବର୍ଷ ଗାଁ ବାଲା ଆମେ ନିଷ୍ପତ୍ତି କରିଛୁ, ଆମ ଦୁଃଖ କେହି ନାହିଁ ଦେଖିଲେ ଆମେ ଭୋଟ ବର୍ଜନ କରିବୁ। ଚବିଶ ବର୍ଷ ବିଜେଡିକୁ ଭରସା ଗଲା ବେକାର, ପ୍ରତିଶ୍ରୁତି ପୂରଣ କରିବାରେ ଫେଲ ରାଜ୍ୟ ସରକାର। ଆଖି ଦେଖିଲାନି ପକ୍କା ରାସ୍ତା, ରୋଗୀଙ୍କୁ ଖଟିଆ ସାହା, ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ବି ପାଲଟିଛି ସ୍ୱପ୍ନ। ବ୍ୟାନର ମାରି ଭୋଟ ବର୍ଜନ ପାଇଁ ଚରମ ବାଣୀ ଶୁଣାଇଲେ ଗ୍ରାମବାସୀ। ଚବିଶ ବର୍ଷ ସରକାରର ଫମ୍ପା ବିକାଶ ପ୍ରଚାରର ଖୋଲିଛି ପୋଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଣିଆବନ୍ଧ ଗାଁ 95% ଲୋକ ଏଠି ବିଜେଡିକୁ ଭୋଟ ଦେଇ ଆସିଛନ୍ତି, ହେଲେ ବିକାଶ କେତେ ପହଞ୍ଚିଛି? ଏମାନଙ୍କର ମୁଖ୍ୟ ସମସ୍ୟା ରାସ୍ତା, ଯାହାର ସମାଧାନ ଆଜି ଯାଏ ହୋଇପାରିଲା ନାହିଁ। ଇଏ ଦେଖନ୍ତୁ, ଏଇ କଚ୍ଚା ମାଟି ରାସ୍ତା ଗାଁକୁ ପଡ଼ିଛି, ଖରାଦିନେ ତ ଚଳିଯାଉଛି, ବର୍ଷା ଦିନେ କିନ୍ତୁ ଅବସ୍ଥା ସାଂଘାତିକ ହୋଇପଡ଼େ। କାଦୁଅ ପଚପଚ ମାଟି ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ। ଖାଲି ସେତିକି ନୁହେଁ, ଗାଁକୁ ଆସିଲା ବେଳେ ନାଳ ବି ପାର ହେବାକୁ ପଡ଼େ। ହଠାତ୍ ଯଦି କାହାର ଦେହ ଖରାପ ହେଲା ତାକୁ ଖଟିଆ ହିଁ ସାହା, ଆଉ ବର୍ଷା ଦିନେ ଗାଁର ପିଲାଙ୍କ ପାଠପଢ଼ାରେ ଡୋରି ପଡ଼େ ଏଇ ରାସ୍ତା ପାଇଁ। ଆମ ଭୋଟ ବର୍ଜନ ବେଲେ ଆମେ ପୂର୍ବତନ ଯେତିକି ବିଧାୟକ ମନ୍ତ୍ରୀମାନେ ଆସିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ପୂର୍ବତନ ଥିଲେ, ସେ ତାକୁ ଜଣେଇଥିଲୁ। ରୋହିତ ପୂଜାରୀକି ସେ 2 ଥର ହେଲେ, ତାକୁ ବି 2 ଥର ଯାକ ଗାଁକୁ ଆସିଥିଲେ, ଆମେ ଦେଖେଇଥିଲୁ। ସେ ରାସ୍ତା ଆମ ବହୁତ ଖରାପ ଥିଲା, ରାସ୍ତା ଯେତେବେଳେ ଖରାପ ଥିଲା ସେ ରାସ୍ତାରେ ତାକୁ ଗାଡ଼ି ନେଇକି ଅଧା ଅଟୁ ଗଲୁ, ସେ ବୋଲିକି ଆଉ ଗାଡ଼ି ଯିବନି, ମୁଁ ଏତିକି ଯାଇପାରିବିନି, ଆଉ ମୁଁ ରାସ୍ତା କରିଦେବି ବୋଲି ଏଇଟା ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଦେଖୁଛୁ ଯେ ରାସ୍ତା 4-5 ଥର ହେଲା ନା ଇଲେକ୍ସନ୍, ଆମ କେହି କଥା ନାହିଁ ଶୁଣିଲେ। ଏ ବର୍ଷ ଗାଁ ବାଲା ଆମେ ନିଷ୍ପତ୍ତି କରିଛୁ, ଆମ ଦୁଃଖ କେହି ନାହିଁ ଦେଖିଲେ ଆମେ ଭୋଟ ବର୍ଜନ କରିବୁ। ଆମ ଆଜ୍ଞା ଛୁଆମାନଙ୍କୁ ପାଠ ପଢ଼ିବା ଲାଗି ରାସ୍ତା ଏ ବିରିଜିଟେ ନାହିଁ, ଛୁଆମାନେ ବର୍ଷା ଦିନ ଯାକ ପାଠ 4 ମାସ ପୁରା ରହୁଛି ଘରେ, ସେଇ 4 ମାସକ ଯଦି ସୁବିଧା କଲେ ଆପଣଙ୍କୁ ଆମେ ଭୋଟ ଦେବୁ। ରାସ୍ତା ଯେତେବେଳେ ବର୍ଷା ଦିନ ପୁରା ଭାସି ଯାଉଛି, ଗାଡ଼ି ଆଉ ଆସି ନାଇଁ ପାରୁ, ମାଟି ରାସ୍ତା। ସେହିପରି ଦୀର୍ଘ ବର୍ଷ ସରକାରରେ ଲୋକଙ୍କ ପାଖେ ପାଇପ ପାଣି ବି ପହଞ୍ଚାଇବାରେ ଅସମର୍ଥ ବିଜେଡି ସରକାର, ଗାଁରେ ଥିବା ସମସ୍ୟା ଲାଗି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଇ ଗୁହାରି କରି ପାଟି ଥକିଲାଣି, ଆଉ ଧାଇଁ ଧାଇଁ ପାଦ ଥକିଲାଣି। ଏଥର ରାସ୍ତା ନହେଲେ ଭୋଟ ନାହିଁ, ଗାଁ ମୁଣ୍ଡରେ ବ୍ୟାନର ମାରି ବିଜେଡି ନେତାଙ୍କୁ ବାରଣ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ଆମର ଗାଁର ରାସ୍ତାଘାଟ କିଛି ନାହିଁ, ବ୍ରିଜ୍ ବି ନାହିଁ। ପ୍ରଶାସନ ଆସି ଯେଉଁ ମଝିରେ ଆସିଥିଲେ ରୋହିତ ପୂଜାରେ କି 3-4 ଥର ଆସିଥିଲେ, ନେଇଥିଲେ ପୁରା ପିଲାମାନେ ପୁରା ଦୂରକୁ, ହଁ କରିଦେବି ବେଲେ କିଛି କରିଦେଲେ ନାହିଁ। ଯେ ଛୁଆମାନେ ବି ପଢ଼ିଯିବା ଲାଗି ବି ଆମ ବାଟ ନାହିଁ, ବର୍ଷା ହେଇଗଲେ, ବର୍ଷା ହେଲେ ପଢ଼ିଯିବା ଲାଗି ବାଟ ନାହିଁ, କି ବ୍ରିଜ୍ ନାହିଁ। ଆମ୍ବୁଲାନ୍ସ ବି ଆଜ୍ଞା ପେସେଣ୍ଟ ନେବା ଲାଗି, ଡେଲିଭରି କେସ୍ ପଡ଼ିଲେ ଆମ୍ବୁଲାନ୍ସ ବି ଆସୁନାହିଁ, ଆମର ହେଇଟା ଲାଗି ବେଶୀ ଅସୁବିଧା। ହେଇଟା ଠିକ୍ ହେଲେ ଯାଇ ଆମେ ଭୋଟ ଦେବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା ବିଜେଡି କି ଦେଉଥିଲୁ, ଏ 25 ବର୍ଷ ଉପରେ ହେଲା ନା, ହଁ ସେ ଜିତିଲା, ଆଉ ଆମକୁ କିଛି ସୁବିଧା କରୁନି, ଭୁଲିଗଲା ନାଇଁ, ଆଉ ଭୁଲିଯାଉଛି ନାଇଁ, ଆଉ ଆଉ କୋଉଠି ଶୁଣିଲା ଶୁଣିଲା ଏଇ ଅବସ୍ଥା ଏଇ ଘର ଦ୍ୱାରା ଥିତା, ଏଇ ଘର ଦ୍ୱାରା ଏମିତି ଥିତା, ଏମିତି ଭଙ୍ଗା ଗ। ବାସ୍ତବରେ ଇଏ କଣ 24 ବର୍ଷ ସ୍ଥିର ସରକାରର ବିକାଶ, ଯେଉଁଠି ଗ୍ରାମବାସୀ ବିପୁଳ ମାତ୍ରାରେ ବିଜେଡିକୁ ଦେଇଥାନ୍ତି ଭୋଟ, ସେଠି ବିକାଶ କେମିତି ହେଲା ବାଟବଣା? ବିଜେଡି ସରକାର ଲୋକଙ୍କ ସ୍ୱାର୍ଥ ପାଇଁ ଲୋକଙ୍କ ସୁବିଧା ପାଇଁ ରହିଥିବା କଥା କହୁଛନ୍ତି, କିନ୍ତୁ ବିଜେଡି ଗାଁରେ ବିକାଶ ଦିଗହରା ହୋଇଛି। ରେଢ଼ାଖୋଲରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।